ଯେଉଁ ଜମି ପଡ଼ିଆ ପଡୁଥିଲା ସେହି ଜମି ଏବେ ଦେଉଛି ସବୁଠୁ ଅଧିକ ଆୟ। କେନ୍ଦ୍ର ସରକାରଙ୍କ ଆର୍ଥିକ ଓ ବୈଷୟିକ ସହଯୋଗ ଯୋଗୁଁ ପଡ଼ିଆ ଜମିରେ ସମ୍ଭବ ହୋଇଛି ରବର ଚାଷ। ମୟୂରଭଞ୍ଜ ଜିଲ୍ଲା ଜସିପୁର ବ୍ଲକ ବାଟ ପଣ୍ଡୁଘଣ୍ଟି ଗାଁରେ 100 ଏକର ଟାଙ୍ଗରା ଜମିରେ ରୋପିତ ହୋଇଥିଲା 15,000 ରବର ଗଛ। ଏବେ 9,000 ଗଛରୁ କ୍ଷୀର ସଂଗ୍ରହ ସହିତ କରାଯାଉଛି ପ୍ରକ୍ରିୟାକରଣ। ଏଥିପାଇଁ ଚାଷୀମାନେ ଏକ ସମବାୟ ଗଠନ କରିଥିବା ବେଳେ ଗାଁରେ ନିର୍ମାଣ କରିଛନ୍ତି ଏକ ପ୍ରକ୍ରିୟାକରଣ ଗୃହ। ଗଛଗୁଡ଼ିକରୁ ବର୍ଷର 12 ମାସ ମଧ୍ୟରୁ 7 ମାସ କ୍ଷୀର ସଂଗ୍ରହ ହୋଇଥାଏ। ଜୁନ୍ ମାସରୁ ଡିସେମ୍ବର ଯାଏଁ କ୍ଷୀର ସଂଗ୍ରହ ହେଉଥିବା କହିଛନ୍ତି ନିୟୋଜିତ ଶ୍ରମିକ। 3.5-4 ଭିତରେ ପଳେଇ ଆସିକି କାଟିକି ସେଗୁଡ଼ା ଛାଡ଼ି ଦେଉଛୁ। 2-3 ଘଣ୍ଟା ରେଷ୍ଟ ହେବ, ରେଷ୍ଟରେ ସିଏ କ୍ଷୀର ଝରିବ। କ୍ଷୀର ଝରିଲା ପରେ ଯେତେ ଗୁଡ଼ା ଝରିକି ରହିବ କପ୍ରେ, ତାକୁ ଆମେ ଆଉ ଥରେ ଫେରି ଆସିକି 3 ଘଣ୍ଟା ପରେ ସେଗୁଡ଼ାକୁ କଲେକ୍ସନ୍ କରିକି ଏତେ ବଡ଼ ଡ୍ରମ୍ରେ ନେଇକି ଆମ ଷ୍ଟୋର୍ରେ ମାନେ ସୋସାଇଟି ଘରେ ଆମେ ଛାଡ଼ିଦେବୁ। ସେଇଠୁ ସେମାନେ ତାପରେ ଆଉ ଥରେ ପ୍ରୋସେସିଂ କରିବେ। ଗୋଟେ ଦିନରେ ଆମେ 250 ଗଛ ଲେଖାଏଁ କାଟୁଛୁ। ରାତି 3:30 କାଟୁ, 2-3 ଘଣ୍ଟା ପରେ ଆମେ କଲେକ୍ସନ୍ କରୁ ରବର। ଜଣେ 250 କରି କାଟୁ। ଆମର ଏଇ 8 ବେଳୁ ଆସିକରି କଲେକ୍ସନ୍ ହେଉଛି, ଆଉ କାଟିବାର ତ 3-4 ବେଳୁ ଆସିକରି କାଟୁଛୁ। କାଟି ସାରିକରି 4 ଆସିକରି 5-6 ଭିତରେ ଯାଉଛୁ ଭୋର। ଆହୁରି ଆସିକରି କଲେକ୍ସନ୍ କରି 8-9 ବାଜିଯିବ କଲେକ୍ସନ୍ କରି। ଜୁନ୍ ମାସରୁ ଆରମ୍ଭ ହୁଏ ରବର ଗଛରୁ ରସ ସଂଗ୍ରହ। ରସ ଆହରଣ ପାଇଁ ଗଛର ଗଣ୍ଡିକୁ ନିର୍ଦ୍ଦିଷ୍ଟ ମାପରେ କଟାଯାଇ ପ୍ରସ୍ତୁତ ହୁଏ ନିର୍ଗମନ ନାଳି। ରାତି 3:30 ନାଳି କଟାଯାଏ। ଏହି ନାଳି ଦେଇ ଗଛରୁ ଝରୁଥିବା କ୍ଷୀରକୁ ସଂଗ୍ରହ କରିବା ପାଇଁ ପ୍ରତିଟି ଗଛରେ ବନ୍ଧା ଯାଇଥାଏ ଛୋଟ ଏକ କପ୍। କିଛି ସମୟର ବ୍ୟବଧାନ ପରେ କପ୍ ଗୁଡ଼ିକରେ ପୂର୍ଣ୍ଣ ହୋଇଯାଇଥିବା ରସ ସଂଗ୍ରହ ହୁଏ। ରସ ବା କ୍ଷୀରଗୁଡ଼ିକୁ ଟ୍ରେ ଗୁଡ଼ିକରେ 12 ଘଣ୍ଟା ରଖାଯାଇ ପରେ ଏହାକୁ ମେସିନ୍ରେ ଚାପ ଦେଇ ରବର ସିଟ୍ ତିଆରି କରାଯାଏ। ପୁଣି ଏହାକୁ ଶୁଖାଇ ଧୂମ କୁଣ୍ଡରେ ରଖି ବିକ୍ରି ପାଇଁ ଉପଯୋଗ କରାଯାଏ। ଏହାର ବିକ୍ରି ପାଇଁ ସମସ୍ୟା ନାହିଁ, ଗାଁକୁ ବେପାରୀ ଆସି କିଣି ନେଇଥାନ୍ତି। ରବର ଉତ୍ପାଦନ କରି ଆମେ ବେଶ 2 ପଇସା ରୋଜଗାର କରୁଛୁ ବୋଲି କହିଛନ୍ତି ଗାଁର ରବର ଚାଷୀ ସଞ୍ଜୟ ନାୟକ ଓ ଭୀମସେନ ସୋରେନ। ଯୋଗାଇ ଦେଲା ସାରିଲା ପରେ ଆମେ ଗଛ ଗୁଡ଼ିକ ଆମେ ଗାତ ଖୋଳି କରି ଚାରା କରିକି ନଷ୍ଟ କଲୁ, ଗଛ ଲଗାଇଲୁ, ଗଛ ଲଗାଇ କରି ବଡ଼ କଲୁ। ବଡ଼ କଲା ପରେ ଯେତେବେଳେ ଅମଳ ହେଲା, ଆମର ଗଭର୍ଣ୍ଣମେଣ୍ଟ କହିଲା ଯେ ତୁମର ଗଛ ଗୁଡ଼ା ତୁମକୁ ତୁମେ ତୁମର ହେଇଗଲା ଚାହିଦା, ଆସିଗଲା ମେଜରିଟି, ତୁମେ ନିଜର ଗଛ ନିଜେ ଦେଖ। ଦେଖି ସାରିଲା ପରେ ସେଗୁଡ଼ାକ ନିଜର ଭାବିଲୁ ଆମର ନିଜର ଗଛ, ଆମର ଗଛ ଗୁଡ଼ା ବଢ଼େଇଲେ ଆମ୍ଭନି ମାନେ ଭବିଷ୍ୟତରେ କାମ ଦେବ। ଆଉ ଯେଉଁ 2 ପଇସା ଆମ ବାହାରକୁ ଯାଇଥାନ୍ତୁ କାମ କରତେ, ଆମେ ଏଇଠୁ ଗଛରୁ କ୍ଷୀର ପାଇକରି ଆମେ ମାନେ ବହୁତ ଲାଭବାନ ପାଇଛୁ। ଆଉ ଦିନକୁ ଧର 130 ଟଙ୍କା ବି ରେଟ୍ ଚାଲିଥିବ ରବର ଚାହିଦା, 100 ଟଙ୍କା ବି ଆଜ୍ଞା ଚାଲିଥିବ, ସେଟା ତ କହି ହେବନି ରବର ଚାହିଦାରେ। କେଉଁଠି କେଉଁଠି କହିଲେ ଆଜ୍ଞା ଯେଉଁ ଯେଉଁ ପାଟି ଲାଗିବ ଆଜ୍ଞା ସେଇ ପାଟିକୁ ଦିଆଯିବ, ଆଜ୍ଞା ଯେଉଁ ପୋଷେଇବ ଆମ ଚାଷୀ ଅନୁସାରେ ପୋଷେଇବ, ଦରକାର ଲାଭ ଟିକେ ଦରକାର। ସେଇଠି ଯେଉଁ ଟ୍ରେ ଗୁଡ଼ା ଦେଖାଯାଉଛି ସେଇଗୁଡ଼ାରେ ଆମେ ପ୍ରୋସେସିଂ କରୁ। ତାପରେ ଏଇଟା ମାନେ ମିନିମମ 12 ଘଣ୍ଟା ରହିବା ଦରକାର। ତାପରେ ରୁଲିଂ ହେବ, ରୁଲିଂ ପରେ ତାପରେ ଆମେ ଆଣିକି ଘରେ ଶୁଖାଉ, ତାପରେ ନିଆଁ ଜଣା, ତାପରେ ସେଠୁ ଅଲରେଡ଼ି କଞ୍ଚାମାଲ ହେଇ ସାରିଲା ପରେ ତାପରେ ପାଟି ଯଦି ଇଏ କଲେ ତାପରେ ମାଲ ବିକ୍ରି ହେବ ଅଲରେଡ଼ି। ଆଉ ରବର ଚାଷ ଓ ପ୍ରକ୍ରିୟାକରଣ କେନ୍ଦ୍ର ଜରିଆରେ ମୟୂରଭଞ୍ଜ ଜିଲ୍ଲାର ଏହି ଗାଁଟି ଲମ୍ବା ସମୟ ଧରି ନିଶ୍ଚିନ୍ତ ରୋଜଗାର କରିବାର ସୁଯୋଗ ପାଇପାରିଛନ୍ତି। କେନ୍ଦ୍ର ସରକାର ଓ ରବର ବୋର୍ଡର ରହିଛି ବିଶେଷ ଅବଦାନ। ଜସିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।